ନବୀନ ପଟ୍ଟନାୟକକୁ ଯେ ସେମାନେ ବିଜେପୁର ଯେହେତୁ ଆସିବେ ବୋଲେ ଆମର ଘରକେ ବି ଟିକେ ଆସୁନ୍, ଆର ଆମର ପରିବାରକୁ ଦେଖୁନ୍, ଆମର ଛୁଆ କୁଟୁମ୍ବକେ ଦେଖୁନ୍ କି ଆମେ କେନ୍ତା କରି ଚଲୁଛୁ, କେନ୍ତା କରି ଆମେ ଗୁଜାରା କରୁଛୁ, ଆଗକେ ଆମର ଜିନ୍ଦଗି କେନ୍ତା କରି କଟୁଛେ ସେମାନଙ୍କୁ ମୁଇଁ ଅନୁରୋଧ କରୁଛେ କି ଆସିକରି ଟିକେ ଦେଖୁନ୍। ଗୋବିନ୍ଦଙ୍କ ବିଧବାଙ୍କ ଆକୁଳ ନିବେଦନ। ବରଗଡ଼ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ରୁବି। ଆମେ ନବୀନ ପଟ୍ଟନାୟକକୁ ହେଥିଲାଗି ଆମେ କହୁଛୁ, ଆଉ ଆଜ୍ଞା ସେମାନେ ଯେହେତୁ ଆସୁଛନ୍ ଓଡ଼ିଶାକୁ ବେଲେ ସେମାନେ ବିଜେପୁର ଆସୁନ୍ ବେଲେ ଆମର ଘରକେ ବି ଟିକେ ଆସୁନ୍, ତାକୁ ଅନୁରୋଧ କରୁଛେ ଯେ କି ଆମର ପରିସ୍ଥିତି ଦେଖିକରି ତାମାନେ ଟିକେ କିଛି କହୁନ୍। କହିଲେ ଟିକେ ଆସନ୍ତୁ, ମୋ ଅବସ୍ଥା ଦେଖନ୍ତୁ। ହାଜତ ହତ୍ୟାର ଶିକାର ଗୋବିନ୍ଦଙ୍କ ଘରକୁ ଯିବେ ତ ମୁଖିଆ। ମାଖନ ଉପାଗ ହତ୍ୟାକାରୀ, ରୁବି କୁମ୍ଭାରଙ୍କ ସର୍ବନାଶକାରୀ। ହତ୍ୟାକାରୀ ପୋଲିସ ବିରୋଧରେ ହେବ ତ ଆକ୍ସନ। ନ୍ୟାୟ ମାଗୁଛନ୍ତି ରୁବି କୁମ୍ଭାର, ଗୋବିନ୍ଦ କୁମ୍ଭାରଙ୍କ ବିଧବା। 2 ମାସ ତଳର କେସ୍ରେ ରାତି ଅଧରେ ଘରକୁ ଆସିଲେ, ଗୋବିନ୍ଦଙ୍କୁ ଉଠାଇ ନେଲେ ଆଉ ପିଟି ପିଟି ମାରିଦେଲେ, ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତ ପୋଲିସ ବାବୁମାନଙ୍କ ନାଁରେ ହେଲା ନାହିଁ ଏଫଆଇଆର। ଏହି ପୋଲିସ ବାବୁଙ୍କ ନାଁରେ ରୁବି ଆଣିଛନ୍ତି ସାଂଘାତିକ ଅଭିଯୋଗ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ସମୟରେ ଆନ୍ଦୋଳନ କରି ନ୍ୟାୟ ମାଗୁଛନ୍ତି ରୁବି, ହେଲେ ନା ପୋଲିସ ଡିଜି ଶୁଣୁଛନ୍ତି ନା ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର। ଏବେ 13 ତାରିଖରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଯାଉଛନ୍ତି ବରଗଡ଼। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି ଗୋବିନ୍ଦଙ୍କ ବିଧବା ରୁବି କୁମ୍ଭାର। ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଆସି ଦେଖନ୍ତୁ ସେ କେମିତି ଅଛନ୍ତି। ବିଜେପୁର ଆମର ନବୀନ ପଟ୍ଟନାୟକ ଆସିବେ ବୋଲିକରି ମୁଇଁ ଶୁଣବାର୍କେ ପାଇଛେ, ଆଉ ସେମାନେ ମାନେ ସେ ଆମର ବର୍କେ ଯେନ୍ ମାନେ ପିଟିଛନ୍ ସେମାନେ ମାନେ ବି ଡ୍ୟୁଟିରେ ସେମାନେ ସେନ୍କେ ଯିବେ ବୋଲିକରି ଆମର ଏସ୍ପି କଲେକ୍ଟର କାଁ ପରମିସନ୍ ଦେଇଦେଲେ କାଁ, ଯେ ସେମାନଙ୍କେ ସେନୁ ଯାଇକରି ସେମାନେ ଡ୍ୟୁଟି ଜଏନ୍ କରିବେ କାଁ? ମୋର ବରର ଯେନ୍ ଯେନ୍ ମାନେ ଗୁନେଗାର ସେମାନଙ୍କୁ କାଁ ତାଙ୍କର ଗଲତି କିଛୁ ନାଇଁ ବୋଲିକରି ତାଙ୍କୁ କହିଦେଲେ ନ କାଁ, ଯେ ଯାଇକରି ତାପନେ ଡ୍ୟୁଟି କରିବେ ଯେ ନବୀନ ପଟ୍ଟନାୟକ ଆସିବେ। ନବୀନ ପଟ୍ଟନାୟକକୁ ମୋର ଅନୁରୋଧ, ମୁଇଁ ତାଙ୍କୁ ପ୍ରଣାମ କରୁଛେ, କୋଟି କୋଟି ପ୍ରଣାମ କରୁଛେ ନବୀନ ପଟ୍ଟନାୟକକୁ, ଯେ ସେମାନେ ବିଜେପୁର ଯେହେତୁ ଆସିବେ ବୋଲେ ଆମର ଘରକେ ବି ଟିକେ ଆସୁନ୍, ଆର ଆମର ପରିବାରକୁ ଦେଖୁନ୍, ଆମର ଛୁଆ କୁଟୁମ୍ବକେ ଦେଖୁନ୍ କି ଆମେ କେନ୍ତା କରି ଚଲୁଛୁ, କେନ୍ତା କରି ଆମେ ଗୁଜାରା କରୁଛୁ, ଆଗକେ ଆମର ଜିନ୍ଦଗି କେନ୍ତା କରି କଟୁଛେ ସେମାନଙ୍କୁ ମୁଇଁ ଅନୁରୋଧ କରୁଛେ କି ଆସିକରି ଟିକେ ଦେଖୁନ୍। ଗୋବିନ୍ଦଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ବି ଷଡ଼ଯନ୍ତ୍ରର ଆଭାସ, ଏଥିରେ କୁହାଯାଇଛି ଗୋବିନ୍ଦଙ୍କ ଶରୀରରେ କ୍ଷତ ନାହିଁ, ହେଲେ ମୃତ ଦେହର ଫଟୋରୁ ସ୍ପଷ୍ଟ ହେଉଛି କ୍ଷତ। ଏବେ ବଡ଼ ପ୍ରଶ୍ନ, କେମିତି ହେଲା ଗୋବିନ୍ଦଙ୍କ ମୃତ୍ୟୁ? କାହିଁକି ରାତି ଅଧିଆ ପୋଲିସ ଉଠାଇ ନେଲା ଗୋବିନ୍ଦଙ୍କୁ? କାହିଁକି ଏ ଘଟଣାରେ ହୋଇନାହିଁ ଏଫଆଇଆର? କାହିଁକି ଚୁପ ବରଗଡ଼ ଏସ୍ପି? ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ପୀତାମ୍ବର ବେହେରା, ମାଖନ ବାଗ ହାଜତ ହତ୍ୟାର ଅଭିଯୁକ୍ତ, ଦଫା 302 ଲାଗିଛି, ହେଲେ ତାଙ୍କୁ ପୁରସ୍କାର ଦେଇଛନ୍ତି ବରଗଡ଼ ଏସ୍ପି, ଆଉ ଏବେ ଘଣ୍ଟ ଘୋଡ଼ାଉଛନ୍ତି। ସେପଟେ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ରୁବି। ରୁବି କୁମ୍ଭାରଙ୍କୁ ନ୍ୟାୟ ଦାବିରେ ବିଜେପି ଯୁବମୋର୍ଚ୍ଚା ବି ହଲ୍ଲା ବନ୍ଦ କରିଛି। 1.5 ମାସ ହେଇଗଲାନ ପାଖାପାଖି, ଆମର ଆମର କେସ୍କେ ରେଜିଷ୍ଟର ବି ନେଇ କରବାର ତା ଲାଗି, ଆମର ଏଫଆଇଆର୍କେ ଦର୍ଜ ବି ନୁହେଁ କରନ୍ତା ଲାଗି, ଆଉ ଯେନ୍କେ ଗଲେ ସେ ଆମର ଏଫଆଇଆର୍କେ ଫିରେଇ ଦେଉଛନ୍ ଆମର୍ନୁ, ଯେ କି ମୋର ମୁଇଁ ଏତ୍କି ଅନୁରୋଧ କରୁଛେ କି ଯେ କି ଇମାନେ ତ ଆମର ଏଫଆଇଆର୍କେ ରଖବାର ନାହିଁ, ବେଲେ ସିବିଆଇ ଯାଞ୍ଚ ହଉ, ଆଉ ସେମାନେ ଏଯାକ ସିବିଆଇ ମୁଇଁ ତମର କିଛୁ ନାଇଁ ମାଗବାର, ଖାଲି ଗୋଟେ ମାନୁଛେ ମୋର ଯେ କି ମୋର ସିବିଆଇ, ମୋର ପହିଲା ଦାବି ହେଉଛେ କି ମୋର ସିବିଆଇ ଯାଞ୍ଚ ହଉ, ମୁଇଁ ତ ଏତ୍କି ଚାହୁଁଛେ କି ସିବିଆଇ ଯାଞ୍ଚ ହଉ ଆସିକରି, ଆଉ ମୋତେ ଓଡ଼ିଶା ପୋଲିସ ଓଡ଼ିଶାବାସୀକୁ ମୋତେ ଆଉ ଭରସା ନାହିଁ ଯେ କି ମୋର ବରକେ ନ୍ୟାୟ ମିଳିପାରବା ବୋଲିକରି। ଗୋବିନ୍ଦ କୁମାରକୁ ଇମାନେ ରାତି ଉଠେଇ ଆଣିକରି ହାଜତରେ ମାରିଦେଲେ ପୋଲିସ, କିନ୍ତୁ ଦେଖୁନ୍ ଆମକୁ କେନ୍ତା ଏଇଟା ଆମକୁ ବି ଏଇଟା ହାଜତରେ ଏଇଟା ଭରୁଛନ୍, ଯେନ୍ତା ଗୋଟେ ସୀତା ଲାଗି ରାମାୟଣ ହେଇଥିଲା, ଗୋଟେ ଦ୍ରୌପଦୀ ମହାଭାରତ ହେଇଥିଲା, ଏଇଟା ଗୋଟେ ମମିତା ମେହେର ଲାଗି ନବୀନ ସରକାର ରହନ୍ତ ଦେବା, ଭାରତ ମାତା କି ଜୟ। ସନ୍ଦେହ ଘେରରେ ବରଗଡ଼ ଏସ୍ପି ରାହୁଲ ଜେ, କାର୍ଯ୍ୟାନୁଷ୍ଠାନ ହେଉନାହିଁ, କେହି ମୁହଁ ବି ଖୋଲୁ ନାହାନ୍ତି। ଏହାରି ଭିତରେ ମୁଖିଆ ଶୁଣିବେ ତ ରୁବିଙ୍କ ଆକୁଳ ନିବେଦନ, ନା ରୁବି ନୁହନ୍ତି ମୋ ପରିବାର ସଦସ୍ୟ। ବରଗଡ଼ରୁ ମଳୟ ଭୋଇ ଓ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।